ସମୁଦ୍ରରୁ ମାଡ଼ି ଆସୁଛି ବାତ୍ୟା। ପ୍ରବଳ ବର୍ଷା ସହ ଭାଙ୍ଗିବ ଘର ଓ ଗଛ। ଏହି ଦିନ କରିବ ଲ୍ୟାଣ୍ଡଫଲ୍। ଆସୁଛି ବାତ୍ୟା, ସୁ ସୁ ହୋଇ ବହିବ ପବନ, ଭାଙ୍ଗିବ ଘର ଏବଂ ଉପୁଡ଼ିବ ବିରାଟ ବିରାଟ ଗଛ, ଯାହାକୁ ନେଇ ଛାନିଆ ହେଲେଣି ସମୁଦ୍ର ଉପକୂଳବାସୀ। ସାମୁଦ୍ରିକ ବାତ୍ୟା କ୍ରିଷ୍ଟିନାକୁ ନେଇ ଏବେ ସବୁଠି ଭୟର ମାହୋଲ, ଯାହାକୁ ନେଇ ପ୍ରଶାସନ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି ଏବଂ ଲୋକଙ୍କୁ ସୁରକ୍ଷିତ ରହିବାକୁ ନିର୍ଦ୍ଦେଶ ଦେଇଛି। ରିପୋର୍ଟ ଅନୁସାରେ ପ୍ରଶାନ୍ତ ମହାସାଗର ନିକାରାଗୁଆ ଉପକୂଳରେ ଥିବା କ୍ରିଷ୍ଟିନାର ସୃଷ୍ଟି ହୋଇଛି। ନ୍ୟାସନାଲ ହରିକେନ ସେଣ୍ଟର ଅଫ୍ ମିଆମି କହିଛି ଯେ କ୍ରିଷ୍ଟିନା ଏବେ ସମୁଦ୍ରରେ ବଳ ଗୋଟାଇ ଦକ୍ଷିଣ ଆମେରିକା ଆଡ଼କୁ ମାଡ଼ି ଆସୁଛି। ବର୍ତ୍ତମାନ ସମୁଦ୍ରରେ ବାତ୍ୟାର ବେଗ ରହିଛି ଘଣ୍ଟା ପ୍ରତି 45 ମାଇଲ ବା 75 କିଲୋମିଟର। ଏହା ଧୀରେ ଧୀରେ ସାନ ସାଲଭାଡର ଏବଂ ଏଲ ସାଲଭାଡର ଆଡ଼କୁ ଗତି କରୁଛି। ସାଲଭାଡର ଉପକୂଳରୁ ଏହା 125 ମାଇଲ ଦୂରରେ ରହିଛି। ସାବଧାନ, ଅପରାହ୍ନରେ କାଚିବ ବର୍ଷା, 60 କିଲୋମିଟର ବେଗରେ ବହିବ ପବନ। ଏହା ଶୁକ୍ରବାର ଦିନ ଉପକୂଳ ଛୁଇଁପାରେ। ବାତ୍ୟା ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ପ୍ରାୟ 100ରୁ 400 ମିଲିମିଟର ବର୍ଷା ହେବା ନେଇ ଅନୁମାନ କରାଯାଉଛି। କିଛି ସ୍ଥାନରେ ବର୍ଷାର ପରିମାଣ 500 ମିଲିମିଟର ଅତିକ୍ରମ କରିବା ନେଇ ପାଣିପାଗ ବିଜ୍ଞାନୀ ଆଶଙ୍କା କରୁଛନ୍ତି। ନିକାରାଗୁଆ, ହଣ୍ଡୁରାସ, ଏଲ ସାଲଭାଡର ଏବଂ ଗୁଏତମାଲାରେ ଗୁରୁବାରଠୁ ବର୍ଷା ଆରମ୍ଭ ହୋଇଯିବ। ଏହି ସବୁ ଜାଗାରେ ଅଧିକରୁ ଅଧିକ ପରିମାଣର ବର୍ଷା ହେବା ନେଇ ଆକଳନ କରାଯାଉଛି। ଫଳରେ ବନ୍ୟା ସ୍ଥିତି ସୃଷ୍ଟି ହୋଇପାରେ। ବାତ୍ୟା ପ୍ରଭାବରେ ପବନର ବେଗ ମଧ୍ୟ ଅଧିକ ରହିବ। ଫଳରେ ବିଦ୍ୟୁତ ସେବା ବ୍ୟାହତ ହୋଇପାରେ। ଏପରିକି ଅନେକ ଲୋକ ବାସହରା ହେବାର ସମ୍ଭାବନା ରହିଛି। ସୂଚନାଯୋଗ୍ୟ, କ୍ରିଷ୍ଟିନା ହେଉଛି ପୂର୍ବ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳର କମ୍ ଦିନର ବ୍ୟବଧାନରେ ଦ୍ୱିତୀୟ ସାମୁଦ୍ରିକ ବାତ୍ୟା। କିଛିଦିନ ପୂର୍ବରୁ ବାତ୍ୟା ବୋରିସ୍ ମେକ୍ସିକୋ ଉପକୂଳରେ ଅର୍ଥାତ୍ ମଙ୍ଗଳବାର ଲ୍ୟାଣ୍ଡଫଲ୍ କରିଥିଲା।